ଇଣ୍ଡଷ୍ଟ୍ରିରେ ରୋମାଣ୍ଟିକ୍ କିଙ୍ଗ ଉମାକାନ୍ତ ବାରିକ ଦାଦାର ସାଙ୍ଗେ ଅମ୍ରିତା ନାୟକର ଯୋଡ଼ିଟା ସବୁବେଳେ ସୁପର ଡୁପର ହିଟ୍ ହେ। ଏମାନଙ୍କର ଯୋଡ଼ିରେ ଆପଣମାନେ ବହୁତଟି ଗୀତ ଶୁଣିଥିବେ। ଏହାଦେ ଆସୁଛି ଗୋଟେ ସୁନ୍ଦର ସମ୍ବଲପୁରୀ ଗୀତ ଆସୁନ ନିର୍ମାତାର ବାବଦେ। ଭିଡ଼ିଓଟାକେ ଲାଷ୍ଟ ତକର ଦେଖୁନ, ଆମର ଚ୍ୟାନେଲକେ ସବସ୍କ୍ରାଇବ କରିକରି ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍। ଜୁହାର, ମୁଁ ଏଜେ ଡଲି, ଆପଣମାନଙ୍କେ ସ୍ୱାଗତ କରୁଛେ ସମ୍ବଲପୁରୀ ରିଭ୍ୟୁନେ। ସମୀର କୁମାର ଫିଲ୍ମସ ୟୁଟ୍ୟୁବ ଚ୍ୟାନେଲରେ ଆସବାରକେ ଯାଉଛେ ଗୋଟେ ସୁନ୍ଦର ସମ୍ବଲପୁରୀ ଗୀତ ପରଦେଶିଆ ରଜା। ଏଇ ଗୀତକେ ଆପଣମାନେ ଆଗରୁ ଶୁଣିକରି ବହୁତ ଭଲ ପେବାର ଦେଇଛନ୍। ଏହାତେ ଆସୁଛେ ତାର ରିମେକ୍ ଭର୍ସନ। ଏଇ ଗୀତକେ ବହୁତ ସୁନ୍ଦର କରି ଗାଇଛନ୍ ପାୱାରଷ୍ଟାର ଉମାକାନ୍ତ ବାରିକ ଦାଦା, ଆଉ ତାଙ୍କର ସାଙ୍ଗେ ଚୁଲବୁଲି ଗାୟିକା ଅମ୍ରିତା ନାୟକ। ଏଇଟାକେ ଲେଖିଛନ୍ ସମୀର ଦାଦା, ଆଉ ସଙ୍ଗୀତରେ ସରିଛନ୍ ଭକ୍ତ ପ୍ରସାଦ ବାରିକ ଦାଦା। ଗୀତକେ ପ୍ରଡ୍ୟୁସ୍ କରିଛନ୍ ଜିତୁ ରାଉତ ଆଉ ଚିଣ୍ଟୁ ମାଝୀ। ପ୍ରଡ୍ୟୁସର ଅଛନ୍ ସଚିନ ମହାପାତ୍ର। ଗୀତଟେ ରେକର୍ଡିଂ ହେଇଛେ MRR ଷ୍ଟୁଡ଼ିଓ କଟକରେ। ଏଇ ଗୀତକେ ଦେଖ୍ବା ଲାଗି ଆପଣମାନେ ସମୀର କୁମାର ଫିଲ୍ମସ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକେ ସବସ୍କ୍ରାଇବ କରିଦେଇଥାଉ। ଆମ ଡିସ୍କ୍ରିପ୍ସନରେ ଚ୍ୟାନେଲର ଲିଙ୍କଟା ଅଛେ। ଆଜି ଲାଗି ଏତିକି, ଫେର୍ଗାଇବେ ଏଇଟା ମାନୁଆ ଭିଡ଼ିଓ ନେ। ଜୁହାର, ଜେମା ସମ୍ଲି।